ପ୍ରତ୍ୟେକ ବନ୍ୟଜୀବ ସ୍ଥାନରେ ଆମେ ସୁରକ୍ଷିତ ରଖୁଛୁ। ଯୋଉଠି ଯୋଉଠି ଘଟଣା ଭଳିଆ ଘଟଣା ଘଟେ ତାକୁ ତୁରନ୍ତ ଆଟେଣ୍ଡ କରିବା ପାଇଁ ମଧ୍ୟ ଯାନବାହନ ସହିତ ଡାକ୍ତରୀ ଟିମ୍ ମଧ୍ୟ ରେଡି ଅଛନ୍ତି। ସାର୍ ଆଇଏମଡି ଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କଣ ଆକଳନ କରିଛନ୍ତି କେତେ ଦିନ ପର୍ଯ୍ୟନ୍ତ ବର୍ଷା? ଆସନ୍ତା କାଲି ପର୍ଯ୍ୟନ୍ତ ଇଏ ବର୍ଷା ମୋଟାମୋଟି ଜାରି ରହିବ। କିଛି ଜାଗାରେ ପ୍ରବଳରୁ ପ୍ରବଳତର ବର୍ଷା ହେବାର ସମ୍ଭାବନା ଅଛି। କିଛି ଜାଗାରେ ଯୋଉଠି ବର୍ତ୍ତମାନ ବର୍ଷା ହେଇଛି ଏବଂ ପାଣି ବଢି ଯାଇଛି ସେଠି ବର୍ଷା କମିବ ଏବଂ ପାଣି ଖସିବାଟା ମଧ୍ୟ ଆରମ୍ଭ କରିବ। ଇଏ କ୍ରମରେ ବହୁତ ସମୟରେ ଦେଖନ୍ତୁ ପାଣିପାଗ ବିଭାଗ ଯୋଉଟା ପୂର୍ବ ଆକଳନ କରିଥାଏ ପ୍ରସ୍ତୁତିକୁ ଆକଳନ ଠାରୁ ଅଧିକ କରିବା ପାଇଁ ପଡିଥାଏ। ବହୁତ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଅସ୍ୱାଭାବିକ ଭାବରେ ତାର ଚରିତ୍ର ବଦଳିଥାଏ, ତାର ଦିଗ ବଦଳିଥାଏ। ଏବେ ମଧ୍ୟ ଇଏ ଯୋଉ ଲଘୁଚାପ ତାର ଗତି ଉତ୍ତର ପଶ୍ଚିମ ଦିଗରେ ଚାଲିଛି। ସମ୍ଭବତଃ ସନ୍ଧ୍ୟା ବେଳକୁ ଓଡ଼ିଶା କୁ ଛାଡିକରି ଆହୁରି ପଶ୍ଚିମବଙ୍ଗ ଆକୁ ବଢିବାଟା ଆରମ୍ଭ କରିବ। କିନ୍ତୁ ଆମେ ଇଏ ପ୍ରାକୃତିକ ବିପର୍ଯ୍ୟୟର ଗତି ଏବଂ ତାର ମାତ୍ରାକୁ ଦେଖିବାର ସାଙ୍ଗରେ ସାଙ୍ଗରେ ଆବଶ୍ୟକତା ଠାରୁ ଅଧିକ ପ୍ରସ୍ତୁତି କରିବାର ପ୍ରୟାସ ଆମେ କରିଥାଉ। 30ଟା ଯାକ ଜିଲ୍ଲା ପ୍ରଶାସନ ଏବେ ସକାଳେ ମୁଁ କଥା ଲାଗୁଥିଲି କଲେକ୍ଟର ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟ ନୋଇଡାରେ ଅଛନ୍ତି। ଏଠି ବାକି ଅନ୍ୟ ଜିଲ୍ଲାର ମଧ୍ୟ ଯୋଉ ଯୋଉ ଜାଗାରେ ପାଣି ପଶିଛି ଗାଁ ମାନଙ୍କୁ ସେଥିରେ ମଧ୍ୟ ତହସିଲଦାର, ବିଡିଓ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଜଳସେଚନ ବିଭାଗର ଅଧିକାରୀ ମଧ୍ୟ ଅନ୍ ଦି ସ୍ପଟ୍ ଗ୍ରାସ ରୁଟ୍ରେ ଅଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ବିବରଣୀ ମୋ ପାଖକୁ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ପ୍ରେରଣ କରୁଛନ୍ତି। ଆମେ ନିରନ୍ତର ସମ୍ପର୍କରେ ଅଛୁ। ଓଡ୍ରାଫ୍ ଏନଡିଆରଏଫ ଟିମ୍ ମଧ୍ୟ ମୁତୟନ ହେଇଛନ୍ତି। ଓଡ୍ରାଫ୍ ଟିମ୍ ମଧ୍ୟ ବହୁତ ଜାଗାରେ ମୁତୟନ ହେଇଛନ୍ତି। ଏନଡିଆରଏଫ ଟିମ୍ ଷ୍ଟାଣ୍ଡ ବାଇରେ ଅଛନ୍ତି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ସେମାନେ ମଧ୍ୟ ବିଭିନ୍ନ ଜାଗାରେ ଯୋଉଠି ପାଣିର ଘେର ବଢି ବଢି ଯାଉଛି ସେଠି ମଧ୍ୟ ସେମାନେ ପହଞ୍ଚିକରି ନିଜକୁ ପୋଜିସନିଂ କରି ସାରିଲେଣି। ବହୁତ ଜାଗାରେ ଓଡ୍ରାଫର ବୋଟ ମାନେ ମଧ୍ୟ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯୋଉ ଯୋଉ ଜାଗାରେ ଗାଁରେ କଟକର ଭଦ୍ରକର ଗୋଟେ ଜାଗାରେ 35 ପରିବାର ପାଣି ଘେରରେ ଅଛନ୍ତି ବୋଲି ସୂଚନା ଆମକୁ ମିଳିଥିଲା। ସେଠି ମଧ୍ୟ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ସାରିଲେଣି, ବୋଟ ନେଇକି ପହଞ୍ଚି ସାରିଲେଣି। ତେଣୁ ସବୁ ଦୃଷ୍ଟିରୁ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟର ସମସ୍ତ ବିଭାଗ ଏଥିରେ ପ୍ରସ୍ତୁତ ଅଛନ୍ତି। ଲୋକେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଯେଉଁମାନେ ବୟସ୍କ ଲୋକ ଅଛନ୍ତି ପାଣି ଘେର ଭିତରେ ତାଙ୍କର ଯତ୍ନ ନିଅନ୍ତୁ, ଶିଶୁମାନଙ୍କର ଯତ୍ନ ନିଅନ୍ତୁ, ଜିଲ୍ଲା ପ୍ରଶାସନକୁ ସହାୟତା କରନ୍ତୁ ଏବଂ ପାଣି ଅଧିକ ବଢିବା ପର୍ଯ୍ୟନ୍ତ ଅପେକ୍ଷା ନ କରିକିରି ଜିଲ୍ଲା ପ୍ରଶାସନ ଯଦି ତାଙ୍କୁ ପରାମର୍ଶ ଦଉଛନ୍ତି ଘର ଛାଡିକରି ରିଲିଫ ସେଣ୍ଟରକୁ ଯିବା ପାଇଁ ତାହେଲେ ରିଲିଫ ସେଣ୍ଟରକୁ ଗଲେ ସେମାନେ ଆହୁରି ସୁରକ୍ଷିତ। ରିଲିଫ ସେଣ୍ଟର ଗୁଡ଼ିକୁ ଓପନ ହେବା ପାଇଁ ଆପଣ ନିର୍ଦ୍ଦେଶ ଦେଇଥିଲେ? ଖୋଲା ହେଇସାରିଲାଣି। ଯେଉଁ ଯେଉଁ ଜିଲ୍ଲାରେ ପାଣି ଜଳପତନ ବଢିବାଟା ଆରମ୍ଭ କଲାଣି ସବୁ ଜିଲ୍ଲାର ଭଲନେବୁଲ ଜାଗାରେ ଯୋଉ ରିଲିଫ ସେଣ୍ଟର ଥିଲା ସେ ରିଲିଫ ସେଣ୍ଟର ମାନେ ଆଗରୁ ଆମେ ରେଡି କରି ରଖିଥିଲୁ, ଖୋଲାଖୋଲି କରିକି ସଫାସୁତୁରା କରି ରେଡି କରି ରଖିଥିଲୁ। ଏବେ ସେଠି ପ୍ରାୟ ରାସନ ମଧ୍ୟ ପହଞ୍ଚିଗଲାଣି। ରୋଷେଇ କରିବା ପାଇଁ ମଧ୍ୟ ରୋଷେଇ ସାମଗ୍ରୀ ମଧ୍ୟ ବହୁତ ଜାଗାରେ ପହଞ୍ଚିଗଲାଣି। କାଳେ ଲୋକ ପଳେଇ ଆସିଲେ ହଠାତ୍ ଯୋଗାଡ଼ କରିବା ଆବଶ୍ୟକ ସମୟ ଲାଗିବ। ତେଣୁ ସବୁ ଜାଗାରେ ପ୍ରସ୍ତୁତି ସହିତ ଆମେ ଅପେକ୍ଷା କରିଛୁ। କାହାରି କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ସମ୍ଭବତଃ ଆଗାମୀ ଆସନ୍ତାକାଲି ସନ୍ଧ୍ୟା ବେଳକୁ ପରିସ୍ଥିତିର ଆହୁରି ସୁଧାର ଆରମ୍ଭ ହେଇଯିବ। ଏବେ ସମ୍ପୂର୍ଣ୍ଣ ବନ୍ୟା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛନ୍ତି, ଲୋକେ ସୁରକ୍ଷିତ ଅଛନ୍ତି। ଠିକ ଅଛି, ବହୁତ ଜାଗାରେ ପାଣି ପଶି ଯାଇଛି। ପାଣିର ସାଙ୍ଗରେ ପାଣି ଭିତରେ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଅଛନ୍ତି ଲୋକଙ୍କର ସେବା। କେତେ ରାସ୍ତା କଟକ ହେଇଛି, କଟକ କେତେ କଣ ରାସ୍ତା? ସୁନ୍ଦରଗଡ଼ ଜିଲ୍ଲାରେ କିଛି ଜାଗାରେ ଇଭାକୁଏସନ ଆରମ୍ଭ ହେଲାଣି। ଭଦ୍ରକ ଜିଲ୍ଲାରେ କିଛି ଜାଗାରେ ଇଭାକୁଏସନ ଆରମ୍ଭ ହେଲାଣି। କିନ୍ତୁ ଯେହେତୁ ଏଠି ଆମର ଲୋକମାନେ ମଧ୍ୟ ବାରମ୍ବାର ବନ୍ୟାକୁ ସାମ୍ନା କରିକିରି ତାଙ୍କର ଯୋଉ ଅନୁଭବ ସେ ଅନୁଭବରେ ସେମାନେ ମଧ୍ୟ ନିଶ୍ଚିତ ଅଛନ୍ତି ଯେ ବର୍ଷା ପାଇଁ ପାଣିର ଅଞ୍ଚଳରେ ବଢୁଛି। କିନ୍ତୁ ନଦୀ ନ ଫୁଲିବା କାରଣରୁ କେବଳ ଜଳକାକୁ ଛାଡ଼ିଦେଲେ ଅନ୍ୟ ନଦୀ ନ ଫୁଲିବା କାରଣରୁ ଲୋକେ ଆହୁରି ନିଶ୍ଚିତ ଅନୁଭବ କରୁଛନ୍ତି ଯେ ଏଠି ଆଉ ଉଭୟ ପଟରୁ ବନ୍ୟା ପରିସ୍ଥିତିର ବଢିବାର ସମ୍ଭାବନା ନାହିଁ। ଏବଂ ମୋ ପାଖରେ ଯୋଉଟା ରିପୋର୍ଟ ଅଛି କୌଣସି ସାଳନ୍ଦୀ ହଉ, ମହାନଦୀ ହଉ, ବ୍ରାହ୍ମଣୀ ହଉ, ବୈତରଣୀ ହଉ ଜଳକା ଛାଡ଼ିଦେଲେ ବାକି ସବୁ ଜଳପତନ ସବୁ ସ୍ୱାଭାବିକ ଭାବରେ ଜଳପତନ ବଢିଛି ନଦୀ ମାନଙ୍କର ଡ୍ୟାମ ପାଖରେ ଏବଂ ଜଳକା ହଉଛି ଗୋଟେ ମାତ୍ର ଜାଗା ଯୋଉଥିରେ ବିପଦ ସଂକେତକୁ ଅତିକ୍ରମ କରିଛି। ବିପଦ ସଂକେତ
ଡେଞ୍ଜର ଲେଭେଲ ଯୋଉଟା ଥିଲା 6.5 ମିଟର ଏବଂ ୱାର୍ଣ୍ଣିଂ ଲେଭେଲ ଯୋଉଟା ଥିଲା 6 ମିଟର। ଏବେ ସକାଳ 6ଟା ବେଳେ ଡେଞ୍ଜର ଲେଭେଲ ଟଚ୍ କଲା 6.5 ମିଟର, 9ଟା ବେଳେ 6.53 ମିଟର। ତାର ଅର୍ଥ ହଉଛି 6 ରୁ 9 ଭିତରେ 3 ଘଣ୍ଟା ଭିତରେ ମାତ୍ର 0.3 ବଢିଛି। ସେ କ୍ରମରେ 12ଟା ବେଳକୁ 6.56, ତ ଅର୍ଥ ହେଲା ଆହୁରି 3 ଘଣ୍ଟା ପରେ ମାତ୍ର 0.6 ବଢିଛି। ତେଣୁ ଜଳପତନ ବଢିବାଟା ମଧ୍ୟ ବହୁତ ଚିନ୍ତାଜନକ ନୁହେଁ, ଆଉ ମୋଟାମୋଟି ଷ୍ଟାଗ୍ନେସନ ହେଇଯାଇଛି ଏବଂ ସମ୍ଭବତଃ ସନ୍ଧ୍ୟା ପରେ এই জলপতন ମଧ୍ୟ ଜଳକାର ମଧ୍ୟ କମିବାଟା ଆରମ୍ଭ। ବର୍ତ୍ତମାନ ୱାଟର ଲଗିଂ ସିଚୁଏସନ ଆମେ ଦେଖିବା ପାଇଁ ପାଉଛୁ। ବାଲେଶ୍ୱର କଥା କୁହନ୍ତୁ, ନୀଳଗିରି କଥା କୁହନ୍ତୁ, କିମ୍ବା ଆପଣ ଯୋଉ ଆଉ ସୁନ୍ଦରଗଡ଼ ତାକୁ ମୁକାବିଲା କରିବା ପାଇଁ ସରକାର କେମିତି ପ୍ରସ୍ତୁତ କରିଛନ୍ତି? ନାଇଁ ଦେଖନ୍ତୁ, ଏଠି ନୂଆ ନୂଆ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେଉଛି। ବର୍ଷା ପାଇଁ ବନ୍ୟା ହେବା, ନଦୀ ବଢିଲେ ବନ୍ୟା ହେବା, ଏଇଟା ତ ବୁଝା ପଡୁଛି ପ୍ରକୃତିର ଏଇଟା ଚରିତ୍ର ଏଇଟା। କିନ୍ତୁ ବହୁ ସମୟରେ ସହରାଞ୍ଚଳରେ ଆଜିକାଲି ରାସ୍ତାଘାଟ, ନାଳି ନର୍ଦ୍ଦମା ଏନକ୍ଲୋଜ ହେବାର ଫଳରେ ସହର ଭିତରେ ମଧ୍ୟ ପାଣି ଡିସଚାର୍ଜ କରିବାର ପ୍ରକ୍ରିୟା ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହେଉଛି। ସେ କ୍ରମରେ ଭୁବନେଶ୍ୱରରେ ଆମେ ନିଜେ ଦେଖିଛୁ, କଟକରେ ଆମେ ଦେଖୁଛୁ, ସମ୍ବଲପୁରରେ ଦେଖୁଛୁ, ରାଉରକେଲାରେ ଦେଖୁଛୁ, ଓ ବଡ ବଡ ସହରରେ, ଛୋଟ ଛୋଟ ସହରରେ ଯୋଉଟା ଆମେ କହୁଛୁ ଅର୍ବାନ ଫ୍ଲଡିଂକୁ ସାମ୍ନା କରିବା ପାଇଁ ଅତୀତରେ କେବେ କୌଣସି ଯୋଜନା ହେଇନଥିଲା। ଅଳ୍ପ ଦିନ ତଳେ ମୁଁ ନଗର ଉନ୍ନୟନ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ, ଜଳ ସମ୍ପଦ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ, ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ଏବଂ ଡେଭଲପମେଣ୍ଟ ଅଥରିଟିର ଅଧିକାରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ମଧ୍ୟ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ଆମ ପାଖରେ ଯୋଉ ବଜେଟ ଅଛି, ସେ ବଜେଟରେ ଅର୍ବାନ ଫ୍ଲଡିଂକୁ ସାମ୍ନା କରିବା ପାଇଁ ଏବଂ ରୋକିବା ପାଇଁ ଅର୍ଥ ମଞ୍ଜୁର କରିବା ପାଇଁ ସେମାନଙ୍କୁ ମୁଁ ପରାମର୍ଶ ଦେଇଛି। এই ଚଳିତ ଆର୍ଥିକ ବର୍ଷ 10ଟା ସହରରେ ଆମେ ନିଷ୍ପତ୍ତି କରିଛୁ। କିନ୍ତୁ କଥା ହଉଛି ଯେ ପଇସା ଖର୍ଚ୍ଚ ସେତେବେଳେ ହେବ ଯେତେବେଳେ ଗୋଟେ ଡ୍ରେନେଜ ପ୍ଲାନଟା ପ୍ରସ୍ତୁତ ହେଇପାରିବ। देखुले राजस्व मंत्री सुरेश पुजारी प्रतिक्रिया देउथिले कि राज्य सरकार विभाग संपूर्ण रूपे प्रस्तुत हो रही। अग्निशम विभाग ठारू नहीं ओड्राफ एनडीआरएफ टीम प्रस्तुत हो रही। अनेक गुड़े जिले में आश्रय स्थल गुड़िक सजग रखा जाए। लोकों पाखे रंधा खाद्य केमती पहुंचा जीवो, सुखिला खाद्य केमती पहुंचा जीवो सेथिपई व्यवस्था करा जाए। जो जो अंचल गुड़िक विशेषकर जलस्तर नदीर बढ़ुची एवं फ्लाश फ्लड भली परिस्थिति सृष्टि होती तीक्ष्ण नजर रखा जाए। आसंता काली वर्षा हम धीरे धीरे स्थिति नियंत्रण को आसिबो, किंतु सरकार सजग मोड्रे रही मंत्री।